ଆତଙ୍କବାଦ ବିରୋଧରେ ଆଫଗାନ ସେନାର ବଡ଼ ଅଭିଯାନ। ସେନାର ଏନକାଉଣ୍ଟରରେ ସାବାଡ଼ ହେଲେ ପାକିସ୍ତାନର ଆତଙ୍କବାଦୀ। ପାକ୍ ତାଲିବାନର 152 ଜଣ ଆତଙ୍କବାଦୀଙ୍କୁ ଏନକାଉଣ୍ଟରରେ ହତ୍ୟା କଲା ଆଫଗାନ ସେନା। ସେମାନଙ୍କ ମଧ୍ୟରେ ରହିଛନ୍ତି 55 ଜଣ ତାଲିବାନୀ କମାଣ୍ଡର। ଯେତେ ଲୁଚାଇଲେ ବି ଲୁଚୁନି ପାକିସ୍ତାନର ଆତଙ୍କୀ ଚେହେରା। ଆତଙ୍କବାଦୀଙ୍କୁ ପ୍ରଶ୍ରୟ ଦେଉଥିବା ଅଭିଯୋଗରେ ସାରା ବିଶ୍ୱରେ ବଦନାମ ହେଲେ ବି ସୁଧୁରିବାର ନା ଧରୁନି ପାକିସ୍ତାନ। ଏବେ ପୁଣି ପଦାରେ ପଡ଼ିଛି ଆତଙ୍କବାଦ ସହ ପାକିସ୍ତାନର ଲିଙ୍କ। ରବିବାର ଦିନ ପାକିସ୍ତାନର ତାଲିବାନ ଆତଙ୍କବାଦୀଙ୍କୁ କଡ଼ା ଜବାବ ଦେଇଛି ଆଫଗାନ ସେନା। ଆତଙ୍କବାଦୀଙ୍କ ଆଫଗାନିସ୍ତାନରେ କୌଣସି ବଡ଼ ଧରଣର ଷଡ଼ଯନ୍ତ୍ର କରୁଥିବାର ଖବର ପାଇ ସେମାନଙ୍କ ଅଡ୍ଡା ଉପରେ ଚଢ଼ାଉ କରିଥିଲା ଆଫଗାନ ସେନା। ହେଲମାଣ୍ଡ ଏବଂ କାନ୍ଦାହାର ପ୍ରୋଭିନ୍ସରେ ହୋଇଥିଲା ଏନକାଉଣ୍ଟର। ସେନାର ଏନକାଉଣ୍ଟରରେ ନିହତ ହୋଇଛନ୍ତି 152 ଜଣ କୁଖ୍ୟାତ ଆତଙ୍କବାଦୀ। ସେମାନଙ୍କ ମଧ୍ୟରୁ 55 ଜଣ ହେଉଛନ୍ତି ତାଲିବାନର କମାଣ୍ଡର। ନିହତ ଆତଙ୍କବାଦୀଙ୍କ ତାଲିକା ପ୍ରକାଶ କରିଛି ଆଫଗାନିସ୍ତାନର ଇଣ୍ଟେରିୟର ମିନିଷ୍ଟ୍ରି। ବିଶ୍ୱରେ ଆତଙ୍କ ଖେଳାଉଥିବା ଅନ୍ୟତମ ଆତଙ୍କବାଦୀ ସଂଗଠନ ତାଲିବାନ ଆଫଗାନିସ୍ତାନରେ ଦୁର୍ବଳ ହୋଇପଡ଼ୁଥିବାରୁ କାୟା ବିସ୍ତାର କରୁଛି ପାକିସ୍ତାନରେ। ସେମାନେ ଅନେକ ସମୟରେ ଭାରତ ସମେତ ପଡ଼ୋଶୀ ଆଫଗାନିସ୍ତାନରେ ସୃଷ୍ଟି କରୁଛନ୍ତି ଅସ୍ଥିରତା। ଜାତିସଂଘ ସିକ୍ୟୁରିଟି କାଉନସିଲ୍ର ରିପୋର୍ଟ ଅନୁସାରେ 6500 ପାକିସ୍ତାନୀ ଆତଙ୍କବାଦୀ ଏବେ ସକ୍ରିୟ ଅଛନ୍ତି ଆଫଗାନିସ୍ତାନରେ। ସେମାନଙ୍କ ମଧ୍ୟରୁ ଅଧିକାଂଶ ହେଉଛନ୍ତି ତାଲିବାନର ପାକିସ୍ତାନ ଶାଖା ତେହେରିକି ତାଲିବାନର ସଭ୍ୟ। ଆତଙ୍କବାଦ କବଳରୁ ନିଜ ଦେଶକୁ ମୁକ୍ତ ରଖିବାକୁ ଏବେ ଅଭିଯାନ ଜୋରଦାର କରିଛି ଆଫଗାନିସ୍ତାନ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।